Praise the Lord. ପ୍ରଭୁଙ୍କର ବାକ୍ୟ ଦ୍ୱାରା ମାନେ ଯୀଶୁଙ୍କର ପରୀକ୍ଷା ବିଷୟରେ ଦେଖିବା। ଲୁକ 4:1-13 ପର୍ଯ୍ୟନ୍ତ ଆମେ ପାଠ କରିବା। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଦର୍ଜନ ନଦୀରୁ ଫେରି ଆସିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ। ସେହି ସମସ୍ତ ଦିନ ସେ କିଛି ଖାଇଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୈତାନ ତାଙ୍କୁ କହିଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପତରଙ୍କୁ ରୁଟି ହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ରରେ ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ। ମାତ୍ର ସେ ତାଙ୍କୁ ଉପରକୁ ନେଇଯାଇ ଏକ ମୁହୂର୍ତ୍ତର ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାଙ୍କୁ ଦେଖାଇଲେ। ତୁମେ ଯେବେ ଆମ ଚାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମର ହେବ। ଯୀଶୁ ଉତ୍ତର ଦେଲେ, ପବିତ୍ର ଶାସ୍ତ୍ର ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଜିରୁସାଲାମ ସହରକୁ ନେଇଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାଙ୍କୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁ ପଡ଼, କାରଣ ଶାସ୍ତ୍ର ଲେଖା ଅଛି, ତୁମକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ ବିଷୟରେ ଆଜ୍ଞା ଦେବେ, ସେମାନେ ତୁମକୁ ହସ୍ତରେ ତଳି ଧରିବେ। ପୁଣି ଯୀଶୁ ତାଙ୍କୁ ଉତ୍ତର ଦେଲେ, ଶାସ୍ତ୍ରରେ ଏହା ମଧ୍ୟ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୈତାନ ଯୀଶୁଙ୍କୁ ସମସ୍ତ ପ୍ରକାର ପରୀକ୍ଷା ଶେଷ ହେଲା ପରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ଛାଡ଼ି ଚାଲିଗଲା। ଯୀଶୁ ପରୀକ୍ଷିତ ହେବା ସମୟରେ ଶୈତାନଙ୍କୁ ପରାସ୍ତ କରିବା ନିର୍ଣ୍ଣାୟକ ଥିଲା, କିନ୍ତୁ ତାହା ସମାପ୍ତି ନଥିଲା। ତାଙ୍କ ସେବା କାର୍ଯ୍ୟରେ ଯୀଶୁ ଅନେକ ରୂପେ ଓ ଅନେକ ପ୍ରକାର ଶୈତାନର ସମ୍ମୁଖୀନ ହେବାକୁ ଯାଇଥିଲେ। କେତେବେଳେ ଆମେ ଅନନ୍ତ କ୍ଷୀଣ ଅନୁଭବ କରିବା କିମ୍ବା ଅତ୍ୟଧିକ ନିରୁତ୍ସାହିତ ହେବା ଅଥବା ଈଶ୍ୱରଙ୍କଠାରେ ଆମର ବିଶ୍ୱାସ ହରାଇ ନିଜ ବଳରେ ମାଲାମାଲ ସମାଧାନ କରିବାକୁ ଆମେ ଚେଷ୍ଟା କରିବା, ଏହିଭଳି ମୁହୂର୍ତ୍ତ ଗୁଡ଼ିକର ଆମମାନଙ୍କୁ ଆକ୍ରମଣ କରିବା ପାଇଁ ଶୈତାନ ସୁଯୋଗ ଖୋଜୁଥାଏ। ଆମେମାନେ କିଭଳି ଶୈତାନଙ୍କୁ ପ୍ରତିବାଦ କରୁ, ଆମମାନଙ୍କୁ ସର୍ବଦା ପ୍ରାର୍ଥନା କରିବାକୁ ହେବ, ତାଙ୍କ ବାକ୍ୟ ଧ୍ୟାନ କରିବାକୁ ହେବ ଏବଂ ଆପଣା ବିଶ୍ୱାସରେ ଦୃଢ଼ ରହିବାକୁ ହେବ। ନିରନ୍ତର ପ୍ରାର୍ଥନା କରିବା, ତାଙ୍କ ବାକ୍ୟ ଅଧ୍ୟୟନ କରିବା ଆମମାନଙ୍କ ଜୀବନରେ ଆବଶ୍ୟକ। ବିଶ୍ୱାସରେ ଦୃଢ଼ ରହିବା ମଧ୍ୟ ଆମମାନଙ୍କ ଜୀବନରେ ଆବଶ୍ୟକ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। God bless you.